ଶ୍ରୀକୃଷ୍ଣ କହିଛନ୍ତି, ନିଜର କାମ କରିଚାଲ, ଫଳାଫଳ ବିଷୟରେ ଚିନ୍ତା କର ନାହିଁ, କାରଣ ତୁମର ଅଧିକାର କେବଳ ତାହା କରିବାରେ ଅଛି, ଫଳାଫଳରେ ନୁହେଁ। ଯାହା ଘଟିଛି ଭଲ ଥିଲା, ଯାହା ଘଟୁଛି ତାହା ଭଲ ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ହେବ। ମନକୁ ନିୟନ୍ତ୍ରଣ କରିବା ହେଉଛି ପ୍ରକୃତ ବିଜୟ, କାରଣ ମନ ହେଉଛି ତୁମର ବନ୍ଧୁ ଏବଂ ମନ ହେଉଛି ତୁମର ଶତ୍ରୁ। ଯିଏ ନିଜକୁ ପରିବର୍ତ୍ତନ କରିପାରିବ ସେ ଦୁନିଆକୁ ପରିବର୍ତ୍ତନ କରିପାରିବ। ବିଶ୍ୱାସ ରଖ, ଧୈର୍ଯ୍ୟ ରଖ ଏବଂ ତୁମର କାମ ଜାରି ରଖ। ଗୋଟିଏ ଦିନ ସଫଳତା ନିଶ୍ଚିତ ଭାବରେ ଆସିବ। ମନେ ରଖ ହେ ଅର୍ଜୁନ, ତୁମର ଉତ୍ଥାନ ତୁମର ନିଜ ହାତରେ। ରାଧେ ରାଧେ।